ମୋ ପାପ ପୁଣ୍ୟର ନିନ୍ଦା ପ୍ରଶଂସା ମୋ ମାନି ମାନି ପ୍ରଭୁ ମାନୁଛି ସ୍ୱାଧୀନର ଲାଗିଛି ମୋ ପାଖର ଧନ୍ୟ ଦିନ ପ୍ରଭୁ ଧନ୍ୟ ତୁମ ମାୟା। 50 ବର୍ଷ ପୂରଣ କଲା। ସେଥିପାଇଁ ଆଜିର ଦିନରେ ସମସ୍ତ ଛାତ୍ରଛାତ୍ରୀ ସମସ୍ତ ପୁରାତନ ଶିକ୍ଷକମାନଙ୍କୁ ଆମେ ମନେ ପକାଇବା ଦିନ। ତା ଛଡ଼ା ଏହି ସ୍କୁଲର ଗୋଟିଏ ବିଶିଷ୍ଟ ମହତ୍ତ୍ୱ ରହିଛି। ଅଜିତ କୁମାର ସାହୁ ଯିଏ ହେଉଛନ୍ତି ଏ ସ୍କୁଲର ପୁରାତନ ଛାତ୍ର। ସେ ଆଜିକି 6 ବର୍ଷ ତଳେ ଜାମ୍ମୁ କାଶ୍ମୀରରେ ଯେତେବେଳେ ପୋଷ୍ଟିଂ ତାଙ୍କର ଥିଲା ସେ ଦେଶ ପାଇଁ ଶହୀଦ ହୋଇଥିଲେ। ତେଣୁ ଆଜିର ଦିନରେ ଆମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ବିଦ୍ୟାଳୟ ହେଉଛି ଗୋଟିଏ ମଣିଷ ଗଢ଼ା କାରଖାନା। ଏଠାରେ ମଣିଷମାନେ ତିଆରି ହୁଅନ୍ତି। ଏ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ସେ ଦିନରୁ କାର୍ଯ୍ୟ କରି ଆସୁଥିଲେ ସମସ୍ତେ ହେଉଛନ୍ତି ମଣିଷ ଗଠନ କରିବାର ଜଣେ ଜଣେ ଶିଳ୍ପୀ। ତେଣୁ ବିଦ୍ୟାଳୟ ହେଉଛି ଯେହେତୁ ଆମକୁ ସେ ଗଢ଼ୁଛି, ବିଦ୍ୟାଳୟ ହେଉଛି ଆମର ମାଆଟିଏ ଯେତେବେଳେ ବୃଦ୍ଧା ହେଇଯାଉଛି ବା ଯେତେବେଳେ ତାର ବୟସ ବଢ଼ିଯାଉଛି ତାକୁ ନିହାତି ଭାବରେ ତାର ଯତ୍ନ ନେବାର ଆବଶ୍ୟକତା ଥାଏ। ସେଭଳିଆ ସ୍କୁଲ ଯେତେ ପୁରୁଣା ହେଇଯିବ ଆମେ ଯେଉଁମାନେ ସେଇଠୁ ପଢ଼ିକି ଯାଇଥିବା ପୁରାତନ ଛାତ୍ରଛାତ୍ରୀମାନେ ଆମମାନଙ୍କର ଦାୟିତ୍ୱ ବଢ଼ିଯାଏ। ତେଣୁ ସ୍କୁଲର ଉନ୍ନତି ପାଇଁ ସରକାର ଯେଉଁ ଯୋଜନା ପ୍ରଣୟନ କରିଛନ୍ତି ପଞ୍ଚସଖା ସେତୁ ଯୋଜନା ଯେଉଁଟା କହୁଥିଲେ ଆମର ଟିକେ ଆଗରୁ ଡିଓ ମହୋଦୟ ଏବଂ ବିଓ ମହୋଦୟ, ସେହି ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ରହିବେ, ସ୍କୁଲକୁ କଣ୍ଟ୍ରିବ୍ୟୁସନ୍ ଦେବେ। ଆପଣମାନେ ଟଙ୍କାଏ ଦେଲେ ସରକାର 2 ଟଙ୍କା ଦେବ। ଏଥିରେ ନିଶ୍ଚିତ ଭାବରେ ସ୍କୁଲର ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ହୋଇପାରିବ ଏବଂ ପିଲାମାନଙ୍କର ହେଇପାରିବା। ବିଦ୍ୟାଳୟ ଉପରେ ସମସ୍ତ ଏରିଆର ବହୁତ ଆଶା ଥାଏ ବିଭାଗ ପାଖରୁ। ତ ଏଥିରେ ଖାଲି ଆମେ ଭାବିବା ଯେ ଶିକ୍ଷକମାନେ ସବୁ କରିଦେବେ, ସେ ଜିନିଷ ସମ୍ଭବ ହେବ ନାହିଁ। ସେଥିପାଇଁ ଏଥିରେ ପୁରାତନ ଛାତ୍ର ସଂସଦର ଯେତିକି ଭୂମିକା ଅଛି ପିତାମାତାଙ୍କର ଏବଂ ସମ ପରିମାଣରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସମାନ ଭୂମିକା ରହିଛି, ଗୁରୁତ୍ୱ ରହିଛି।